ଗଜପତି କୋରାପୁଟ ରାୟଗଡ଼ା କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ମଧ୍ୟ ପବନ ରହିବ। ଆସ୍ତେ ଆସ୍ତେ ଯେମିତି ଆମେ ଦୂରକୁ ଯିବ ସେଠି ପବନର ବେଗଟା କମିବ। ଏହାରି ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହେବାର ସମ୍ଭାବନା ଅଛି କିଛି ସ୍ଥାନରେ। ଆଉ ଯାହାଫଳରେ ଆମର ତିନି ପ୍ରକାରର ସମସ୍ୟା ବାତ୍ୟାରେ ସୃଷ୍ଟି ହୋଇପାରେ। ଗୋଟିଏ ହେଉଛି ପବନ ଜନିତ, ଯେହେତୁ ପବନର ବେଗ 60-70-75 କିଲୋମିଟର ରହିବ ବୋଲି ଆମେ ଆଶା କରୁଛୁ, ତାଦ୍ୱାରା ମଧ୍ୟ ଗୋଟେ ନନ୍ କନଭେନ୍ସନାଲ ଏରିଆ, ସେଠି ସାଇକ୍ଲୋନ୍ ବେଶୀ ହୁଏ ନାହିଁ ଗଜପତି କୋରାପୁଟ ରାୟଗଡ଼ା ସେ ଅଞ୍ଚଳରେ। ତେଣୁ ତାରି ପ୍ରଭାବରେ ସେଠି ଯଦି କିଛି ଗଛ ମାନେ ଓଲ୍ଡ ଟ୍ରିଜ୍ ବା ଯାହା କିଛି ଭାଙ୍ଗିପାରେ, ବ୍ରାଞ୍ଚ ଭାଙ୍ଗିପାରେ ବା କାଁ ଭାଁ ଗଛ ମଧ୍ୟ ଉପୁଡ଼ିପାରେ, ଏବଂ ତାରି ଇଏରେ କିଛି ଇଲେକ୍ଟ୍ରିକ୍ ଇନଷ୍ଟଲେସନ୍ ମଧ୍ୟ ଲାଇକ୍ LT ଲାଇନ୍, ପର୍ଟିକୁଲାରଲି LT ଲାଇନ୍ ମଧ୍ୟ କିଛି କ୍ଷତି ହୋଇପାରେ। ତେଣୁ ତାକୁ ଆଖିରେ ରଖି ଜିଲ୍ଲାପାଳମାନଙ୍କୁ ତ ସତର୍କ କରାହେଇଛି ତିନୋଟି ସମସ୍ୟା ପାଇଁ। ଗୋଟେ ହେଲା ପବନ ଜନିତ, ଦ୍ୱିତୀୟରେ ହେଉଛି ଲ୍ୟାଣ୍ଡସ୍ଲାଇଡ଼। ଆମେ ଅତୀତରେ ତିତ୍ଲିରେ ଦେଖିଛେ ଗଜପତି ଜିଲ୍ଲାରେ ଲ୍ୟାଣ୍ଡସ୍ଲାଇଡ଼ ହୋଇଥିଲା, କିଛି ଜୀବନହାନି ମଧ୍ୟ ଘଟିଥିଲା। ତେଣୁ ତାକୁ ଆଖିରେ ରଖି ଗଜପତି କନ୍ଧମାଳର କିଛି ଅଞ୍ଚଳ, ରାୟଗଡ଼ାର କିଛି ଅଞ୍ଚଳ, କୋରାପୁଟ ଏବଂ ମାଲକାନଗିରିରେ ମଧ୍ୟ ଜିଲ୍ଲାପାଳମାନଙ୍କୁ ସତର୍କ କରାହେଇଛି ଲ୍ୟାଣ୍ଡସ୍ଲାଇଡ଼ ପ୍ରତି ଦୃଷ୍ଟି ଦେବା ପାଇଁ। ଆଉ ତୃତୀୟ ହେଲା ପ୍ରବଳରୁ ଅତି ପ୍ରବଳ ବର୍ଷା ଯଦି ହୁଏ ତାହାରି ଫଳରେ ଋଷିକୁଲ୍ୟା ବେସିନ୍, ନାଗାବଳୀ ଏବଂ ବଂଶଧାରା ଏଇ ତିନୋଟି ବେସିନ୍ରେ ବନ୍ୟା ଜଳ ଆସିପାରେ। କେତେ ଅଧିକ ବର୍ଷା ହେବ ତାରି ଉପରେ ଡିପେଣ୍ଡ କରୁଛି।